ଶୁଣିବ। ବହୁତ ବର୍ଷ ପୁରୁଣାର କଥା ପିଲାମାନେ, ଏକ ଜଙ୍ଗଲରେ ଗୋଟିଏ ବହୁତ ଚତୁର ଗଧିଆ ବାସ କରୁଥିଲା। ସେ ପ୍ରାୟତଃ ସମସ୍ତ ଛୋଟ ଛୋଟ ପଶୁପକ୍ଷୀମାନଙ୍କୁ ଖାଇ ଯାଉଥିଲା। ସେହି ଜଙ୍ଗଲରେ ଏକ ବଡ଼ ଜଳପ୍ରପାତ ଥିଲା। ଦିନେ ଗଧିଆ ଝରଣାର ଉପର ଭାଗରେ ବସି ଖସୁଥିବା ପାଣିକୁ ପିଉଥିଲା। ତାପରେ ତା ଆଖି ଝରଣା ତଳେ ପାଣି ପିଉଥିବା ମେଷନାବକ ଉପରେ ପଡ଼ିଲା। ଗଧିଆ ମନରେ ମେଷନାବକର କଅଁଳ ମାଂସ ଖାଇବା ପାଇଁ ଲୋଭ ବହୁତ ବଢ଼ିଗଲା। ଏହି କଥା ଭାବି ଭାବି ତାର ପାଟିରୁ ପାଣି ଆସିବାକୁ ଲାଗିଲା ଏବଂ ସେ ମେଷନାବକକୁ ହତ୍ୟା କରିବା ପାଇଁ ଚିନ୍ତା ମଧ୍ୟ କରିବାକୁ ଲାଗିଲା। ଶେଷରେ ସେ ଏକ ଉପାୟ ପାଞ୍ଚିଲା। ସେ ମେଷନାବକକୁ ଗାଳି ଦେଇ କହିଲା, ଆରେ ଓ ମେଣ୍ଢା, ଏଇ ପାଣିକୁ ଖରାପ କରିବା ତୋର ସାହସ କିପରି ହେଲା? ତତେ କ'ଣ ଦେଖାଯାଉନି କି ମୁଁ ଏଠାରେ ପାଣି ପିଉଛି? ମେଷନାବକ ଗଧିଆକୁ ଦେଖି ଭୟଭୀତ ହୋଇଗଲା। ତଥାପି ସେ ଭୟଭୀତ ହୋଇ କହିବାକୁ ଲାଗିଲା, ମହାଶୟ, ମୁଁ କିପରି ଜଳକୁ ଅପରିଷ୍କାର କରିପାରେ? ପାଣି ତ ତୁମ ପାଖରୁ ବହି ଆସୁଛି ମୋ ପାଖକୁ। ଗଧିଆ କ୍ରୋଧରେ ପଚାରିଲା,